ବାଲେଶ୍ୱର ସହରର ଟୁଲଙ୍ଗ ସାହି ଛତୁଆ ପୋଖରୀଠାରେ ଦୁଇଦିନିଆ ବୋଇତ ବନ୍ଦାଣ ଉତ୍ସବ ଉଦ୍ଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଉଦ୍ଯାପନୀ ଦିବସ ସନ୍ଧ୍ୟା କାର୍ଯ୍ୟକ୍ରମକୁ ସଦର ବିଧାୟକ ସ୍ୱରୂପ କୁମାର ଦାସ ଉଦ୍ଘାଟନ କରିବା ସହିତ ପ୍ରାଚୀନ ଉତ୍କଳ ନୌବାଣିଜ୍ୟ ପରମ୍ପରାର ଗୌରବମୟ ଇତିହାସ ସମ୍ପର୍କରେ ଆଲୋକପାତ କରିଥିଲେ। ବୋଇତ ବନ୍ଦାଣ ଏବଂ ଉତ୍କଳୀୟ ନୌବାଣିଜ୍ୟ ଉତ୍ସବ ଆମ ପରମ୍ପରା ଓ ସଂସ୍କୃତି ସହିତ ବିଶେଷ ଭାବରେ ଜଡ଼ିତ ବୋଲି ସେ ମତବ୍ୟକ୍ତ କରିଥିଲେ। ବୋଇତ ବନ୍ଦାଣ ଉତ୍ସବ ଦୀର୍ଘ 13 ବର୍ଷ ଧରି କମିଟି ପାଳନ କରୁଛି। ମୁଁ କମିଟିର ସମସ୍ତ ସଦସ୍ୟମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି ଯେ ବିଭିନ୍ନ ଜାଗାରେ ଯେଉଁ କାର୍ଯ୍ୟକ୍ରମ ହେଉଛି ତା ସହିତ ଦୀର୍ଘ 13 ବର୍ଷ ଧରି ଯେଉଁ ପ୍ରୟାସ ଜାରି ରଖୁଛନ୍ତି ଆମର ଐତିହ୍ୟ ଆମ ପରମ୍ପରା ଆମର ସଂସ୍କୃତି ବଞ୍ଚାଇ ରଖିବା ପାଇଁ ଏ କମିଟି ପାଇଁ ମୁଁ ସମସ୍ତ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କ ନିଜ କମିଟି ପାଇଁ ଗୋଟେ ଜୋରଦାର କରତାଳି ହେବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଉକ୍ତି ସବୁବେଳେ କୁହନ୍ତି ଯେ ଆମମାନଙ୍କର ସବୁଠାରୁ ବଡ଼ ପରିଚୟ ହେଉଛି ଆମର ସଂସ୍କୃତି, ଆମର କଳା, ଆମର ଐତିହ୍ୟ, ଆମର ଭାଷା, ଆମର ସାହିତ୍ୟ। ୟାକୁ ଯଦି ଆମେ ପାଥେୟ କରି ଆମ ଜୀବନ ଶୈଳୀରେ ଆମେ ଆଗକୁ ଯିବା ପାଇଁ ଚାହୁଁଛୁ ତ ଆଗକୁ ପାଥେୟ କରିବାକୁ ପଡ଼ିବ। ଇଏ ହେଉଛୁ ଆମର ମାର୍ଗଦର୍ଶନ ରହିବ। ଯେଉଁ ଜାତିର ଯେଉଁ ମାଟିର ଇତିହାସ ପ୍ରାଚୁର୍ଯ୍ୟମୟ ତାର ବର୍ତ୍ତମାନ ମଧ୍ୟ ସୁନିଶ୍ଚିତ ଏବଂ ଆଗାମୀ ଭବିଷ୍ୟତ ମଧ୍ୟ ବହୁତ ଉଚ୍ଚ। ଏବଂ ଓଡ଼ିଶାର ଯଦି ଇତିହାସ ଆପଣ ଦେଖିବେ, ବାଲେଶ୍ୱର ଯଦି ଇତିହାସ ଦେଖିବେ, ଇତିହାସ ବର୍ଣ୍ଣରେ ଆପଣ ପାଇବେ ଯେ ଅଞ୍ଚଳର ଉନ୍ନତି ପାଇଁ, ଆର୍ଥିକ ଉନ୍ନତି ପାଇଁ ଆମର ସାଧବ ପୁଅମାନେ ବିଦେଶକୁ ଯାଉଥିଲେ ବାଣିଜ୍ୟ କରିବା ପାଇଁ। ଏବଂ ଯେଉଁ କଥା ନଟର ସାର୍ ମଧ୍ୟ କହୁଥିଲେ ଯେ ଯେଉଁ ଦିଗରେ ଯାଉଥିଲେ, ବିଭିନ୍ନ ଦେଶକୁ ଯାଉଥିଲେ, ଚାଭା, ସୁମାତ୍ରା, ବର୍ଣ୍ଣିଓ, ଶ୍ରୀଲଙ୍କା, ଏସବୁ ଜାଗାକୁ ସେମାନେ ବାଣିଜ୍ୟ କରିବା ପାଇଁ ଯାଉଥିଲେ କାହିଁକିନା ସେ ଚାହୁଁଥିଲେ ଆମ ଅଞ୍ଚଳ ଆର୍ଥିକ ଉନ୍ନତି ପାଇଁ। ସେମାନେ ଅନେକ ସାହସୀ ଥିଲେ ଏବଂ ବାଲେଶ୍ୱରବାସୀ ମଧ୍ୟ ସବୁବେଳେ ସାହସିକତାର ପରିଚୟ ବିଭିନ୍ନ ସମୟରେ ଦେଇଛନ୍ତି। ଏବଂ ଆଜି ଆମ ଓଡ଼ିଶାର ଯେଉଁ ପ୍ରଗତି ହେଉ ବା ଡେଭଲପମେଣ୍ଟ ହେଉ, ଇଏ ବି ଆପଣ ଦେଖିବେ କିଛି ନା କିଛି ବନ୍ଦର ଆକାରରେ ବଢ଼ିଛି। ଆଜି ପାରାଦୀପର ବନ୍ଦର ଅଛି, ଆଜି ଧାମରାର ବନ୍ଦର ଅଛି, ଆଜି ଗୋପାଳପୁର ବନ୍ଦର ଅଛି, ଆଜି ସୁବର୍ଣ୍ଣରେଖାରେ ନୂଆ ବନ୍ଦର ସ୍ଥାପନ ହେବା ପାଇଁ ଯାଉଛି। ଏସବୁ ଆପଣ ଦେଖନ୍ତୁ ବାଣିଜ୍ୟ କ୍ଷେତ୍ରରେ ଆମ ଅଞ୍ଚଳକୁ ସାହାଯ୍ୟ କରୁଛନ୍ତି। ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହାକୁ ଆଗକୁ ନେଇଛନ୍ତି। କେମିତି ଯେ ଆଗରୁ ଆମ ସାଧବ ପୁଅମାନେ ଯାଉଥିଲେ ବିଦେଶକୁ ବାଣିଜ୍ୟ କରିବା ପାଇଁ, କିନ୍ତୁ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୀର୍ଘ 23 ବର୍ଷ ସୁଶାସନ ଦେଲା ପରେ ଆଜି ଓଡ଼ିଶାକୁ ବିଦେଶରୁ ନିବେଶକ ଆସୁଛନ୍ତି ପୁଞ୍ଜିନିବେଶ କରିବା ପାଇଁ। ଇଏ ହେଉଛି ପରିବର୍ତ୍ତନ, ଇଏ ହେଉଛି ଡେଭଲପମେଣ୍ଟ, ଇଏ ହେଉଛୁ ଆମର ହାସଲ କରୁଛୁ ଯେଉଁ ବ୍ୟବସ୍ଥା ହାସଲ କରୁଛୁ ବା ଆମେ ଆସ୍ଥା ହାସଲ କରୁଛୁ। ଆଜି ପୃଥିବୀର କୌଣସି ବଡ଼ କମ୍ପାନୀ ନାହିଁ ଯିଏକି ଓଡ଼ିଶା ମୁଖୀ ହେଇନାହିଁ, ବା ଭାରତବର୍ଷର କୌଣସି ଗୋଟେ କର୍ପୋରେଟ୍ ନାହିଁ ଯିଏ ଓଡ଼ିଶାର ଫ୍ୟାକ୍ଟ୍ରି ଲଗାଇବା ପାଇଁ ବା ବ୍ୟବସାୟ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଆଜି ଏ ପ୍ରକାର ବିଶ୍ୱାସ ପ୍ରିୟ ମୁଖ୍ୟମନ୍ତ୍ରୀ ଦୀର୍ଘ 23 ବର୍ଷ ତାଙ୍କ ସୁଶାସନ ଦ୍ୱାରା ଦେଇପାରିଛନ୍ତି। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ଆମର ଐତିହ୍ୟ, ଆମ ପରମ୍ପରାକୁ ଆଧାର କରି ଆମେ ଆଗକୁ କେମିତି ବଢ଼ିବା। ଏବଂ 2036 ମସିହା ଯେତେବେଳେ ଆମର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ହେବ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି ଯେଉଁ ଯୁବପିଢ଼ିମାନେ ଯେଉଁମାନେ ଆଗାମୀ ଦିନରେ ଭବିଷ୍ୟତ, ସେମାନେ ନିଜକୁ ପ୍ରସ୍ତୁତ କରନ୍ତୁ ଏ ରାଜ୍ୟର ଦାୟିତ୍ୱ ନେବା ପାଇଁ, ଆମ ଅଞ୍ଚଳର ଦାୟିତ୍ୱ ନେବା ପାଇଁ, ଏ ଜାତିର ଦାୟିତ୍ୱ ନେବା ପାଇଁ, ଏ ମାଟିର ଦାୟିତ୍ୱ ନେବା ପାଇଁ, ଏ ପାଣିର ଦାୟିତ୍ୱ ନେବା ପାଇଁ, ଏ ପବନର ଦାୟିତ୍ୱ ନେବା ପାଇଁ। ଅବସରପ୍ରାପ୍ତ ଅଧ୍ୟାପକ ନଟବର ପାଣିଗ୍ରାହୀ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପରମ୍ପରା ଜାତିର ଏକ ପରିଚୟ ହୋଇଥିବା ବେଳେ ଏହା ଅତୀତ ଓ ବର୍ତ୍ତମାନକୁ ଯୋଡ଼ି ଭବିଷ୍ୟତକୁ ସୁରକ୍ଷିତ କରିଥାଏ ବୋଲି ମତ ଦେଇଥିଲେ। ଆମର ଏଇ ଯେଉଁ ବୋଇତ ବନ୍ଦାଣ ପଛରେ ଥିବା ସାଧାରଣ କିଛି ଘଟଣା ଏବଂ ବାଲେଶ୍ୱର, ଆମେ ଏଇ ଯେଉଁ ଗୋଟିଏ ମାସର ଅକ୍ଳାନ୍ତ ପରିଶ୍ରମ ଆମର ମା ଭଉଣୀମାନେ କରିଛନ୍ତି, ତେଣୁ ଏଇ ଯେଉଁ ମାସଟା ଆମର ଧର୍ମଗ୍ରନ୍ଥମାନଙ୍କରେ, ପୁରାଣମାନଙ୍କରେ ଏକ ବିଶିଷ୍ଟ ମାସ ହିସାବରେ ପରିଚିତ, ତାହା ହେଉଛି କାର୍ତ୍ତିକ ମାସ। କୁମାର ପୂର୍ଣ୍ଣମୀ ପାଖରୁ ଆଜିର ପୂର୍ଣ୍ଣମୀ ପର୍ଯ୍ୟନ୍ତ ପରିବ୍ୟାପ୍ତ, ଏବଂ କାର୍ତ୍ତିକ ମାସ ଭିତରେ କାର୍ତ୍ତିକ ହେଉଛି ଶ୍ରେଷ୍ଠ। କାହିଁକି ନା କୁମାର ପୂର୍ଣ୍ଣମୀ ଏମିତି ହେଉଛି ଗୋଟେ ଶାରଦୀୟ ପୂର୍ଣ୍ଣିମା, ଯେଉଁ ପୂର୍ଣ୍ଣିମାରେ କି ଆମର ରାସଶେଖର
ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ରାସଲୀଳା ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଆଞ୍ଚଳିକ ଉନ୍ନୟନ ଟ୍ରଷ୍ଟ ବ୍ରିଡ୍ର ଅଧ୍ୟକ୍ଷ ଆଲୋକ କୁମାର ସାହୁ, ବାଲେଶ୍ୱର ପୌର ଉପାଧ୍ୟକ୍ଷା କୈଳାଶ ଚନ୍ଦ୍ର ସେଠୀ, ଯୁବ ଶିଳ୍ପୋଦ୍ୟୋଗୀ ସଂଗ୍ରାମ ଦାସ, ଚିତ୍ରଶିଳ୍ପୀ ବିଶ୍ୱଜିତ ପରମାଣିକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉତ୍କଳର ପୂର୍ବସୂରୀଙ୍କର ଦୁଃସାହସିକପୂର୍ଣ୍ଣ ଜଳଯାତ୍ରା ସମ୍ପର୍କରେ ବର୍ଣ୍ଣନା କରିବା ସହିତ ପ୍ରାଚୀନ ଉତ୍କଳର ଗୌରବମୟ ଇତିହାସ ସ୍ମୃତି ରକ୍ଷା ପାଇଁ ମହାନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ନେଇ ପ୍ରତ୍ୟେକ ଓଡ଼ିଆ ଗର୍ବ କରିବା ଉଚିତ ବୋଲି କହିଥିଲେ। ମନୋଜରଙ୍କୁ ଯେଉଁ ନେତୃତ୍ୱ ନେଇ ଏ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି କରୁଛନ୍ତି ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯେହେତୁ ଆମ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏ କମିଟି ବା ବିଭିନ୍ନ ଆମ ସହରରେ ବା ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ କାର୍ଯ୍ୟକ୍ରମ କରାଯାଉଛି, ଏଠି ମଧ୍ୟ କରାଯାଉଛି। ଏ ଗୋଟେ ଧର୍ମ ମାସ, ପବିତ୍ର ମାସ, ସମସ୍ତେ ମାସକାଳ ବିନା ପିଆଜ ରସୁଣରେ ବିନା ଆମିଷ ଗ୍ରହଣ କରିଥାନ୍ତି, ତେଣୁ ସେଥିପାଇଁ ଏହାକୁ ଗୋଟେ ପବିତ୍ର ମାସ ମନାଯାଉଛି। ଆଉ ଛତୁଆ କମିଟି ବୋଇତ ବନ୍ଦାଣ ଉତ୍ସବର ସଭାପତି ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କାରଣ ସେମାନେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏହି ମାନେ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ଭଗବାନ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ସେମାନେ ଏହିଭଳିଆ ପ୍ରତ୍ୟେକ ବର୍ଷ କାର୍ଯ୍ୟକ୍ରମ କରିଥାନ୍ତୁ। ଆପଣମାନେ ଅର୍କେଷ୍ଟ୍ରା ମେଲୋଡ଼ି ଦେଖିବାର ଅପେକ୍ଷାରେ ଅଛନ୍ତି, ମୁଁ ବେଶୀ କିଛି କହିବିନି, ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଇ। ବାଲେଶ୍ୱର ପୌରପାଳିକାର ପୂର୍ବତନ ଉପାଧ୍ୟକ୍ଷ ତଥା କମିଟିର ସଭାପତି ମନୋଜ କୁମାର ରାଉତ ଏଥିରେ ପୌରୋହିତ୍ୟ କରିଥିବା ବେଳେ ସମ୍ପାଦକ ରମେଶ ଚନ୍ଦ୍ର ନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ବକୃତା, ଚିତ୍ରାଙ୍କନ ପ୍ରଭୃତି ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନେ ଅତିଥିମାନେ ପୁରସ୍କୃତ କରିଥିଲେ। କମିଟିର କୋଷାଧ୍ୟକ୍ଷ ପ୍ରାଣକୃଷ୍ଣ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କାକଲି ନାୟକ, ରମେଶ ଚନ୍ଦ୍ର ନାୟକ, ଦୁର୍ଗା ମାଧବ ମହାପାତ୍ର, ଅମୂଲ୍ୟ ତାଲଦି, ନିକୁଞ୍ଜ କିଶୋର ଭୂୟାଁ, ଭାସ୍କର ଜେନା, ଅସିତାନନ୍ଦ ଦେବଗୋସ୍ୱାମୀ, ଭବେନ୍ଦ୍ର ପଣ୍ଡା, ରବୀନ୍ଦ୍ର ମୋହନ ଚାନ୍ଦ, ଗୋପାଳ ପଣ୍ଡା, ରବୀନ୍ଦ୍ର ସାହାଣୀ, ରମାକାନ୍ତ ପଣ୍ଡା, ଘନଶ୍ୟାମ ବେହେରା, ବିଜୟ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବହୁ ଦର୍ଶକ ଏହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ଆଜ୍ଞା।